जय जगन्नाथ समस्तिଙ୍କୁ प्रणाम। आजिर व्यक्तित्व जଣେ ଏପରି ସାଧକ ଯାହାଙ୍କ ଜୀବନର ମୂଳମନ୍ତ୍ର ହେଉଛି ମଧୁବାବୁଙ୍କ ମହାବାଣୀ ପରାତ୍ରେ ପ୍ରାଜ୍ଞ ଜୀବନ। ନିଜ ସଂସ୍କୃତି ଐତିହ୍ୟ ପରମ୍ପରାକୁ ଗୌରବାନ୍ୱିତ କରିଥିବା ଓଡ଼ିଶାର ଦୁଇ ମହାନାୟକ ଡକ୍ଟର ହରେକୃଷ୍ଣ ମହତାବ ଓ ପଦ୍ମଶ୍ରୀ ବିନୋଦ କାନୁନଗୋଙ୍କ ପ୍ରେରଣା ପାଇ ଦୀର୍ଘ 60 ବର୍ଷ ଧରି ଶିକ୍ଷା ସାହିତ୍ୟ ବିଜ୍ଞାନ କଳା ରାଜନୀତି ଚଳଚ୍ଚିତ୍ର ସମାଜସେବା ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟଟନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଓଡ଼ିଶାର 5000ରୁ ଊର୍ଦ୍ଧ୍ୱ ବରପୁତ୍ରଙ୍କ ଜୀବନୀକୁ ନେଇ ଆମେ ଓଡ଼ିଆ ନାମକ 11 ଖଣ୍ଡ ଗ୍ରନ୍ଥାବଳୀ ରଚନା କରି ଉତ୍କଳର ବୀଣାଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ପିଲାମାନଙ୍କ ଆଦରର ଜହୁରୀ ଭାଇ। ସାହିତ୍ୟ ଜଗତରେ ଏକ ଆଦରଣୀୟ ନାମ ନୃସିଂହଚରଣ ସାହୁ। 1945 ଏପ୍ରିଲ 11 ତାରିଖରେ ତାଙ୍କର ଜନ୍ମ। ବାପା ପଞ୍ଚାନନ ସାହୁ ଓ ବୋଉ ଲାବଣ୍ୟା ଦେଇ। ଖୁବ୍ ବାଲ୍ୟ ଅବସ୍ଥାରୁ ପିତାମାତାଙ୍କୁ ହରାଇ ଅନାଥ ହୋଇଥିଲେ ସେ। ଘୋର ଦାରିଦ୍ର୍ୟତା ଦୁଃଖ ଦୁର୍ଦ୍ଦିନ ସହିତ ଲଢ଼ି ମାଟ୍ରିକ ପାସ୍ କରିବା ପରେ ରେଭେନ୍ସା କଲେଜରେ ପଢ଼ୁଥିବା ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ପିତୃତୁଲ୍ୟ ବିନୋଦ କାନୁନଗୋଙ୍କ ସହିତ। ଜ୍ଞାନମଣ୍ଡଳ ଲେଖାଲେଖିରେ ନିୟୋଜିତ ରହିଲେ ସେ। ସେହିଠାରୁ ହିଁ ତାଙ୍କ ଲେଖକୀୟ ପ୍ରତିଭାର ବିକାଶ ହୋଇଥିଲା। ପରେ ଭାରତୀୟ ବିଦ୍ୟାଭବନ ମୁମ୍ବାଇରୁ ସାମ୍ବାଦିକତା ଅଧ୍ୟୟନ କରି ଡକ୍ଟର ହରେକୃଷ୍ଣ ମହତାବଙ୍କ ପରାମର୍ଶକ୍ରମେ ପ୍ରଜାତନ୍ତ୍ରର ସହ ସମ୍ପାଦକ ଓ ମୀନାବଜାରର ଜହୁରୀ ଭାଇ ଦାୟିତ୍ୱ ଗ୍ରହଣ କଲେ। ସେତେବେଳେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପ୍ରତିଷ୍ଠିତ ହଜାର ହଜାର ମୀନାମଣ୍ଡଳୀକୁ ଯାଇ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। 1976 ମସିହାରେ ସେ ଯୋଗ ଦେଇଥିଲେ ଆନ୍ତର୍ଜାତିକ ସେବା ଅନୁଷ୍ଠାନ କେଆର୍‌ରେ। 1985ରେ ବିଶ୍ୱର ସବୁଠାରୁ ଭୟାବହ ଦୁର୍ଭିକ୍ଷ ପୀଡ଼ିତାଙ୍କ ସେବା ଓ ଥଇଥାନ ପାଇଁ ପହଞ୍ଚିଥିଲେ ଆଫ୍ରିକାର ଇଥିଓପିଆ ରାଷ୍ଟ୍ରରେ। ଲକ୍ଷ ଲକ୍ଷ ଲୋକଙ୍କୁ ସେବା ଓ ସାହାଯ୍ୟ ଯୋଗାଇ ସୁନାମ ଅର୍ଜନ କରିଥିଲେ। କିନ୍ତୁ ସାହିତ୍ୟ ସଂସ୍କୃତି ତାଙ୍କୁ ଅନ୍ୟ କେଉଁଠି ବାନ୍ଧି ରଖିପାରିଲା ନାହିଁ। ସେ ପୁନଶ୍ଚ ଫେରିଆସିଲେ ସାହିତ୍ୟ ଜଗତକୁ। ହରେକୃଷ୍ଣ ମହତାବ ଫାଉଣ୍ଡେସନର ସୌଜନ୍ୟ ସମ୍ପାଦକ ତଥା ପ୍ରଜାତନ୍ତ୍ରର ଉପଦେଷ୍ଟା ରହିବା ସହିତ ଓଡ଼ିଶା ସରକାରଙ୍କ ଶିଶୁଲେଖାର ସମ୍ପାଦନା ଦାୟିତ୍ୱ ନିର୍ବାହ କରିଥିଲେ। 5000ରୁ ଊର୍ଦ୍ଧ୍ୱ ବରପୁତ୍ରଙ୍କୁ ନେଇ ଆମେ ଓଡ଼ିଆ ନାମରେ ପ୍ରକାଶ ପାଇଥିବା ଗ୍ରନ୍ଥାବଳୀର ପ୍ରଥମ ଭାଗରେ ରହିଛି ଅତୀତ ଓଡ଼ିଶାର ସମ୍ରାଟମାନଙ୍କ କୀର୍ତ୍ତି ଓ କାହାଣୀ। ଓଡ଼ିଆ ଭାଷାକୁ ବଞ୍ଚାଇଥିବା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିବା ମହାନ ନେତା ମଧୁବାବୁ ଗୋପବନ୍ଧୁ ଫକୀରମୋହନ ସେନାପତି ରାଧାନାଥ ରାୟ ଗଙ୍ଗାଧର ମେହେରଙ୍କ ଅମର ଗାଥା। ପରବର୍ତ୍ତୀ ଗ୍ରନ୍ଥମାନଙ୍କରେ ଜୟୀରାଜଗୁରୁ ବକ୍ସି ଜଗବନ୍ଧୁ ବାଜି ରାଉତ ଲକ୍ଷ୍ମଣ ନାୟକ ହରେକୃଷ୍ଣ ମହତାବ ବିଜୁ ପଟ୍ଟନାୟକ ମହାକବି ଜୟଦେବ ଆଦିକବି ସାରଳା ଦାସଙ୍କଠାରୁ ଆରମ୍ଭ କରି ସଚୀ ରାଉତରାୟ ଗୋପୀନାଥ ମହାନ୍ତି ଓ ପ୍ରତିଭା ରାୟଙ୍କ ଭଳି ବହୁ ସରସ୍ୱତ ସାଧିକାଙ୍କ ଫଟୋଚିତ୍ର ସହ ସେମାନଙ୍କ ସାଧନାର ଅମର କୃତି ସ୍ଥାନିତ ଅଛି। କୌଣସି ସରକାରୀ ସହାୟତା ନ ପାଇ ନିଜର ବ୍ୟକ୍ତିଗତ ସମ୍ପତ୍ତି ବିକ୍ରି କରି ସେ ଓଡ଼ିଶାର ବରପୁତ୍ରମାନଙ୍କୁ ଅମର କରିବା ପ୍ରଚେଷ୍ଟାରେ ଲାଗିପଡ଼ିଛନ୍ତି। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ଦିନକୁ 18 ଘଣ୍ଟା ପରିଶ୍ରମ କରୁଥିବା ଜହୁରୀ ଭାଇ ଓଡ଼ିଶାବାସୀଙ୍କୁ ଦେବାକୁ ଚାହାନ୍ତି ଏକ କ୍ଷୟହୀନ ଅକ୍ଷର କୋଣାର୍କର ଉପହାର। ଧନ୍ୟବାଦ। ଜୟ ଜଗନ୍ନାଥ।